ବାଘ ମାମୁଁ ଆସିଛି ଘରକୁ ବୋଲି। କହୁଛି ମୁଁ ଚିଙ୍ଗୁଡ଼ି ଫ୍ରାଏ ଆଉ ଚିକେନ୍ ଝୋଳ ଖାଇବି ବୋଲି। ସ୍ୱାମୀଙ୍କୁ କହିଲି, ଜଲ୍ଦି ଯାଅ, ନହେଲେ ବାଘ ମାମୁଁ ଆମକୁ ଖାଇଦେବ। ସ୍ୱାମୀ ଯାଇ ବଜାରରୁ ଚିକେନ୍ ଆଣିଲେ ଆଉ ଚିଙ୍ଗୁଡ଼ି ନେଇକି ଆସିଲେ। ବାଘ ମାମୁଁ ମୋତେ କହିଲା, ମୁଁ ବସିକି ଆଇଟମ୍ ତୁମକୁ ବତେଇ ଦେଉଛି, ତୁମେ ସେମିତି କର। ବାଘ ମାମୁଁ ଯେମିତି ବତେଇ ଦେଲା, ମୁଁ ସେମିତି ଚିକେନ୍ରେ ଆଳୁ ଦେଇକି ମସଲା କଷିକି, ଚିକେନ୍ କଷିକି ଚିକେନ୍ର ଗୋଟେ ଝୋଳ କରିଦେଲି। ଆଉ ବାଘ ମାମୁଁ ଏକଥା ବି କହିଛି, ଯେଉଁ ଦର୍ଶକମାନେ ଲାଇକ୍ ନ କରିବେ, ସେମାନଙ୍କ ଘରକୁ ବାଘ ମାମୁଁ ଯିବେ ଆଉ ଚିଙ୍ଗୁଡ଼ି ଚିକେନ୍ ଖାଇକି ଆସିବେ। ସେଥିପାଇଁ ଦୟାକରି ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ତାପରେ କହିଲେ ଚିଙ୍ଗୁଡ଼ି ଭାଜ। ଚିଙ୍ଗୁଡ଼ି ଭାଜିଲି ଆଉ ମସଲା ଦେଇକି ଫ୍ରାଏ କର ବୋଲି କହିଲେ, ତାକୁ ବି କଲି। ଆଉ ବାଘ ମାମୁଁ ଚିଙ୍ଗୁଡ଼ି ଫ୍ରାଏ ଆଉ ଚିକେନ୍ ଝୋଳ ଖାଇ କହିଲେ ଟେଷ୍ଟି ହେଇଛି, ଆଉ କେତେବେଳେ ଇଚ୍ଛା ହେଲେ ତୁମ ଘର ଆଡ଼କୁ ଆସିବି। ଆପଣମାନେ ବି ଲାଇକ୍ ସବସ୍କ୍ରାଇବ୍ କରିକି